ପାଳକ ଓ ମେଷ ମଧ୍ୟରେ ଯେଉଁ ସମ୍ପର୍କ ରହିଅଛି ତାହା ମଣ୍ଡଳୀ ଏବଂ ଯୀଶୁଙ୍କ ମଧ୍ୟରେ ମଧ୍ୟ ସେହି ରାସ୍ତା ଅଟେ। କାରଣ ବାସ୍ତବରେ ଯେଉଁ ଏଇ ମେଷ ଆଉ ମେଷ ପାଳକ ବିଷୟରେ ଯେଉଁ ଲେଖାଯାଇଅଛି ଏହା ମଣ୍ଡଳୀ ଓ ବିଶ୍ୱାସୀମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ତାହା ରିସ୍ତା ସେହି ବିଷୟରେ ଲେଖାଯାଇଅଛି। ମେଷମାନେ ଯେପରି ପ୍ରଭୁଙ୍କର ସ୍ୱର ଶୁଣନ୍ତି, ମେଷମାନେ ଯେପରି ସେହି ସ୍ୱରକୁ ଚିହ୍ନନ୍ତି, ସେହି ବିଷୟରେ ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା। ମଣ୍ଡଳୀ ଯୀଶୁଙ୍କର ସ୍ୱର ଶୁଣୁଛନ୍ତି। ଆଜି ମେଷମାନେ ଯେ ପ୍ରକାର ସେହି ମେଷପାଳକର ସ୍ୱର ଶୁଣିକି ତାଙ୍କ ପଛେ ପଛେ ଯାଆନ୍ତି, ଏହି ବିଷୟକୁ ଏ ସ୍ଥାନରେ ଲେଖାଯାଇଛି। ଦ୍ୱାରୀ ତାହାଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଅନ୍ତି, ପୁଣି ମେଷ ଗୁଡ଼ିକ ତାହାର ସ୍ୱର ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ତାହାକୁ ତାହାର କ'ଣ କରେ କରି ଘେନିଯାଏ। ତ ଆମେ ଦେଖୁଛୁ ଏଇଠାରେ ଯେ ମେଷ ଗୁଡ଼ିକ ତାହାର ସ୍ୱର ଶୁଣନ୍ତି। ମେଷ ଗୁଡ଼ିକ ଯେଉଁ ସ୍ୱର ଶୁଣନ୍ତି, ମେଷ ପାଳକର ସ୍ୱର ଶୁଣନ୍ତି। এই মেষ পালকর স্বর শুনিকি কোণ করতে মেষমানে তাঙ্ক পছে পছে যাଆନ୍ତି। আজ মণ্ডলী মধ্য কোণ না সেই মেষমানে আমানে প্রত্যেক জন মেষমানে আজ প্রভুঙ্কর স্বর আমানে কেতে শুনুছু, আজ ঈশ্বরঙ্কর স্বর কেতে আমি শুনুছু। মেষমানকর স্বর মেষমানে প্রভুঙ্কর স্বর শুনিবা দরকার। অনেক সময় আমি বিভিন্ন প্রকার স্বরকু আমি শুনি থাও, বিভিন্ন প্রকার স্বরকু শুনি থাও। গাড়ি, ট্রেন, ট্রক, বসর স্বর শুনি থাও, ট্রেনর স্বর শুনি থাও, আউ পশু পক্ষী মানকর স্বর শুনি থাও। কিন্তু আজি ঈশ্বরঙ্কর স্বর শুনিবা দরকার মণ্ডলীরে তাইকি। হালেলুয়া, হালেলুয়া। প্রভুঙ্কর স্বর শুনিবা দরকার। প্রভুঙ্কর স্বরে কোন ଅଛି? প্রভুঙ্কর স্বর ଯିଏ ଶୁଣିବ ସେ ପରିତ୍ରାଣ ପାଇବ। ପ୍ରଭୁଙ୍କର ସ୍ୱର ଶୁଣିବା ଦ୍ୱାରା ସେ ଅନୁଗ୍ରହ ପାଇବ। ଏ ସମସ୍ତ ସ୍ୱର ଶୁଣିଲେ ମଧ୍ୟ ଆମେ ଆଜି ଆମର କାନ ଖୋଲିକି ପ୍ରଭୁଙ୍କର ସ୍ୱର ଶୁଣିବା। ମୋ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ସ୍ୱର ଯେତେବେଳେ ଆମେ ଶୁଣିବା ଆମ ଜୀବନ ପରିବର୍ତ୍ତନ ହେବ, ଆମମାନଙ୍କର ଅନ୍ତର ପରିବର୍ତ୍ତନ ହେବ। ପ୍ରଭୁଙ୍କର ସ୍ୱର ସେଇଦିନ ସେଇ ପ୍ରକାର ବ୍ୟକ୍ତିମାନେ ପ୍ରଭୁଙ୍କର ଦାସମାନେ ଶୁଣିଲେ ଆଉ ସେମାନେ ରକ୍ଷା ପାଇଲେ। নহ প্রভুঙ্কর স্বর শুনিলা রক্ষা পাইলা, জাহাজ নির্মাণ কলা, নিজে রক্ষা পাইবা সঙ্গে সঙ্গে নিজের পরিবারকে মধ্যে রক্ষা কলা। হালেলুয়া। আজ আমাদের প্রভুঙ্কর স্বর যদি শুনিবা আমি রক্ষা পাইবা সঙ্গে সঙ্গে নিজের পরিবারকে নিজের ছুয়া পিলামানকু আমানে রক্ষা করি পারিবা। কারণ এই জগতর দুঃখ পাই নুহে, জগতর সংকট পাই নুহে, মাত্র নরকরু আমানে রক্ষা পাই পারিবা। হালেলুয়া। আজি আমানে প্রভুঙ্কর স্বর কেতে শুনুছু? প্রভুঙ্কর স্বর শুনিবা আমানক পাই গোটে নিতান্ত আবশ্যকতা রহিଅଛି। এই শেষ সময়ে যেতেବେଳେ ଆମେ প্রভুঙ্কর স্বর শুনিবা সেতেବେଳେ প্রভুঙ্কর সন্তান হেবা। বাক্যরে জীবন ଅଛି। जो বাক্যକୁ ଆମେ ଶୁଣିବା সেই বাক্যরে জীবন ଅଛି। সেই বাক্যরে মনুষ্য সুস্থতা পাইছি, অন্ধ দেখি পারিছি, খঞ্জ সুস্থ হয়েছি, আজ লেংড়া চালি পারিছি। ମୋ ପ୍ରିୟ ମଣ୍ଡଳୀ, এই বাক্যକୁ ଆମେ গ্রহণ করিথাও, এই বাক্যକୁ ଆମେ শুনি নথাও, এই বাক্যକୁ ଆମେ গ্রহণ করি নথাও, কিন্তু ঈশ্বরଙ୍କର বাক্যরে যে জীবন ଅଛି ସେଥିପାଇଁ সেই জীবন ଥିବା বাক্যକୁ ଆପଣ মানে শুনন্তু, গ্রহণ করন্তু। ଆପଣ ମାନେ ପରିବର୍ତ୍ତନ ହେବେ। ଆପଣ ମାନେ ପ୍ରଭୁଙ୍କ ପାଇଁ ଆପଣ ମାନେ କ'ଣ ହେବେ ନା ସଜା ହେଇପାରିବେ, ପ୍ରସ୍ତୁତ ହେଇପାରିବେ। ଏକ କନ୍ୟା ଭାବରେ ପ୍ରଭୁ ଆଜି ଏହି ମଣ୍ଡଳୀକୁ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ସେଥିପାଇଁ ବାକ୍ୟ ଜରିଆରେ ଆମମାନେ ଈଶ୍ୱରଙ୍କର ସ୍ୱର ଶୁଣିବା। এই বাক্য জরিয়ারে ঈশ্বরଙ୍କର স্বর ଆମେ କେମିତି ଶୁଣିବା ନା ସେଇ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ କଥା କହିବା ପାଇଁ ଚାହାନ୍ତି, ଚାଳନା ଦେବା ପାଇଁ ଚାହାନ୍ତି, ଆମର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ପ୍ରେରିତ ପାଉଲ ଯେତେବେଳେ ସେ ଘୋଡ଼ାରେ ପ୍ରଭୁଙ୍କ ଲୋକମାନଙ୍କୁ ଯେତେବେଳେ ମାରିବା ନିମନ୍ତେ ଯାଉଥିଲେ, ସେତେବେଳେ ସେ ଯେମିତି ଯାଉଛନ୍ତି ଦବେକୁଶକ ରାସ୍ତାରେ ସେ ପଡ଼ିଗଲେ ଘୋଡ଼ାରୁ। ଯେତେବେଳେ ପଡ଼ିଗଲେ ପ୍ରଭୁଙ୍କର ସେ ସ୍ୱର ଶୁଣିଲେ, ତୁମେ ଯାହାକୁ ମାରିବା ପାଇଁ ଯାଉଛ ତାହା ସେଇମାନଙ୍କର ପରମେଶ୍ୱର ହଉଛି। ହାଲେଲୁୟା। সেই ସ୍ୱର ସେଇଦିନ ଶୁଣିକି ତାଙ୍କ ଜୀବନ ବଦଳି ଗଲା। সেই ব্যক্তি, সেই পাপী ব্যক্তি ও মଣିষ ভাବରେ গঠন ହୋଇପାରିଲେ। ଆଜି ଈଶ୍ୱରଙ୍କର ସ୍ୱରକୁ ଆମମାନେ ଯଦି ଶୁଣିବା ନିଶ୍ଚିତ ଆମର ଜୀବନ ପରିବର୍ତ୍ତନ ହେବ। ଆମର
আজি অন্তঃকরণ বদলি জীব মো প্রিয় মণ্ডলী সেপাই সেই প্রেরিত পাওল ব্যক্তি আজি প্রেরিত পাওল এ প্রকার ব্যক্তি ଥିଲେ কঠোর ব্যক্তি ଥିଲେ সেই স্বর শুনিবা দ্বারা পরিবর্তন হেলে সেই স্বর শুনিবা দ্বারা তাଙ୍କ জীবন বদলি গলা দেখুন আমি যক্ষକୁ দেখুଛୁ যক্ষ ମଧ୍ୟ সেই প্রকার পাপী ব্যক্তি সমাজ ତାଙ୍କୁ তিরস্কার କରୁଥିଲା কিন্তু ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ପାଖକୁ ଯାଇକି କହୁଛନ୍ତି আস ওলে আস যক্ষ মৃত্যু ভোগরে রহিবি সেই গোটাଏ স্বর প্রথম স্বর শুনিকি তাଙ୍କ জীবন বদলি পড়িলা তাଙ୍କ নূଆ জীবন জাগ্রত ହେଲା আজ আমମାନେ সেই স্বর শুনু প্রভুଙ୍କର সেই বাক্যর স্বর শুনু সেই বাক্যর স্বর যদি আমি শুনিবা নিশ্চিত আমମାନେ প্রভুଙ୍କର সন্তান ହେବା ମୋ ପ୍ରିୟ ମଣ୍ଡଳୀ ଆଜି এই ମଣ୍ଡଳୀରେ ଯେତେବେଳେ ବସିକି ଈଶ୍ୱରଙ୍କର ବାକ୍ୟ ଆମମାନେ ଶୁଣୁଛୁ সেই ସ୍ୱରକୁ ଆମେ ଶୁଣୁଛୁ ଆମମାନେ সেই ସ୍ୱରକୁ ଗ୍ରହଣ କରୁ সেই ଶୁଣିବା ପ୍ରଭୁ ଆଜି କୁହନ୍ତି ମେଷ ଗୁଡ଼ିକ ତାହାର ସ୍ୱର ଶୁଣନ୍ତି সেই মেষ পাଳକର ସ୍ୱର ଯେତେବେଳେ ମେଷମାନେ ଶୁଣୁଛନ୍ତି ତାଙ୍କ ପଛେ ପଛେ ଯାଉଛନ୍ତି ରକ୍ଷା ପାଉଛନ୍ତି କୌଣସି ବିଲୁଆ ବାଘ ଭାଲୁ ଠାରୁ ମଧ୍ୟ ସେମାନେ ରକ୍ଷା ପାଉଛନ୍ତି ନିଜ ଇଚ୍ଛାରେ ସେମାନେ সেই ମେଷମାନେ ଯାଉନାହାନ୍ତି নিজ ইচ্ছারে ইয়াড়ে সিয়াড়ে যাওনাহাନ୍ତି যদি ইয়াড়ে সিয়াড়ে ଯିବେ নিশ্চিত ভাବରେ বাঘ ভালু তাଙ୍କୁ আক্রমণ କରିବେ কিন্তু ସେମାନେ মেষ ପାଳକର କଥା ଶୁଣିକି সেই মেଷମାନେ ଯେତେବେଳେ ତାଙ୍କ ପଛେ ପଛେ ଯାଉଛନ୍ତି ରକ୍ଷା ପାଉଛନ୍ତି ଆଜି মেষ ପାଳକ ହେଉଛନ୍ତି ଯୀଶୁ ହାଲେଲୁୟା মেষ ପାଳକ ହେଉଛନ୍ତି ଯୀଶୁ ଆଜି ଆମମାନେ মেଷମାନେ ଆଜି ଆମେ ଯୀଶୁଙ୍କର ସ୍ୱର ଶୁଣିବା ପ୍ରଭୁ ଯୀଶୁଙ୍କର ସ୍ୱର ଶୁଣିବା ଆମମାନେ ଫେରି ଆସିବା ପ୍ରଭୁଙ୍କ ନିକଟକୁ ପ୍ରଭୁଙ୍କ নিকটরে নিজর পাপকু সমর্পণ করিবা প্রভুଙ୍କ নিকটরে নিজর জীবনকু সমর্পণ করিবা তাহলে আমাদের রক্ষা পাইবা আমি প্রভুଙ୍କର স্বরকু কেমিতি শুনিবা দরকার না ঈশ্বরଙ୍କର বাক্য পড়িকি শুনিবা দরকার হালেলুয়া হালেলুয়া প্রভুଙ୍କର দাসମାନଙ୍କ মুখରୁ শুনিবা দরকার যেତେବେଳେ ଆମେ বসুଛୁ প্রভুଙ୍କର স্বর শুনিবা কি ଆମମାନେ শুনিবা ପାଇଁ ଆମେ বসু যেତେବେଳେ ଆମେ ଦୁଇ ଜଣ କଥା ହଉଛୁ ସେତେବେଳେ ମାନେ ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ଆମମାନେ କଥା ହଉ ଇଆଡର ସିଆଡର କଥା ହେବା ନାହିଁ ଯୋଉ ଜାଗାରେ ମଧ୍ୟ ଆମେ ଯଦି ଭେଟ ଘାଟ ହେଲୁ ଭଲ ମନ୍ଦ କଥା ହେଲୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସ୍ୱର ମଧ୍ୟ ସେଇଠି ମଧ୍ୟ ଆମମାନେ କଥା ହେବା ଦରକାର ପ୍ରଭୁଙ୍କର ସ୍ୱର ଶୁଣିବା ଯୋଉ ଜାଗାରେ ମଧ୍ୟ ଠିଆ ହେଇକି ଆମମାନେ ପ୍ରଭୁଙ୍କର ସ୍ୱର ଶୁଣିବା ସେଇଠି ପ୍ରଭୁ ଆମମାନଙ୍କ ଜୀବନରେ କଥା କହିବେ ମୋ ପ୍ରିୟ ମଣ୍ଡଳୀ ପ୍ରଭୁଙ୍କର ବାକ୍ୟ ଗୋଟେ ଏ ପ୍ରକାର ବାକ୍ୟ ସେଇଦିନ ମରିଥିବା ଲାଜାରା সেই ସ୍ୱରକୁ ଶୁଣିକି କଣ ହେଇଗଲା জীবন পাইলা হালেলুয়া হালেলুয়া সেই জীবন পাইলা রক্ষা পাইলা মৃত্যু তাকে ধরি পারিলা নাই হে লাজারা বাহারি আস বলি কই কে কইলে যিশু কহিলে হে লাজারা বাহারি আস মরিଥିବା ব্যক্তি 4 দিন পর্যন্ত সে হেউଥିଲା কিন্তু তাଙ୍କ ভଉଣୀ কହୁଛି বাসি ହେଉଥିବ ଗନ୍ଧୁଥିବ ମୋ ଭାଇ সেই পুনରୁত্থান দিନ ସେ ଉଠିବ ମାତ୍ର সেই যিশুଙ୍କର ସ୍ୱର ଶୁଣିକି সেই ମରିଥିବା ଲାଜାରା ସାଙ୍ଗେ ସାଙ୍ଗେ ଉଠି ପଡୁଛି ଆଜି ପ୍ରଭୁଙ୍କର ସ୍ୱର ଯଦି ମୁଁ ଏବଂ ଆପଣମାନେ যদি ଆମେ ଶୁଣିବା ନିଶ୍ଚିତ ଭାବରେ ସେ ଜଗତ ଛାଡ଼ିକି ଗଲେ ମଧ୍ୟ সেই দিন সমাধি ফাটিଯିବ ମୋ ପ୍ରିୟ ମଣ୍ଡଳୀ সেই ସ୍ୱର ଶୁଣିକି ସମାଧି ଫାଟିଯିବ সেই ତୁରୀର ଶବ୍ଦ ଶୁଣିକି ସମାଧି ଫାଟିଯିବ ଆଜି ଆମମାନେ সেই ସ୍ୱର ଜଗତରେ ଥାଇକି ଶୁଣିବା ଦରକାର ଈଶ୍ୱରଙ୍କର ବାକ୍ୟର ସ୍ୱର ଶୁଣିବା ଦରକାର ଯୋଉ ବିଷୟକୁ ଆମମାନେ ଜଗତରେ ଶୁଣୁଛୁ এই ଜଗତର ସ୍ୱର ଶୁଣିକି ଆମମାନଙ୍କର ଜୀବନ ପରିବର୍ତ୍ତନ ହେବ ନାହିଁ ଆମମାନେ କେବେ ବି ସେଇ ଦିନ ଉଠି ପାରିବା ନାହିଁ ପ୍ରଭୁଙ୍କ ନିକଟକୁ ଯଦି ଆମମାନେ ଜଗତର ସ୍ୱର ଶୁଣୁଛୁ ଜଗତର ସ୍ୱର ଅନେକ ସ୍ୱର ଜଗତର ଏତେ ସ୍ୱର ଅଛି ବିଭିନ୍ନ ପ୍ରକାର ସ୍ୱର କାଉ କୋଇଲିର ସ୍ୱର ଗାଈ ମେଣ୍ଢି ଛେଳିର ସ୍ୱର ଆମମାନେ ବସ୍ ଟ୍ରକ୍ ଟ୍ରେନ୍ର ସ୍ୱର ଆମେ ଅନେକ ବିଷୟ ସ୍ୱର ଶୁଣୁଛୁ ମାତ୍ର ପ୍ରଭୁଙ୍କର କଥା ଆମେ ଯେତେବେଳେ ଶୁଣିବା ପ୍ରଭୁଙ୍କର ସ୍ୱର ଶୁଣିବା ଈଶ୍ୱରଙ୍କର ବାକ୍ୟର ସ୍ୱର ଶୁଣିବା ଆମମାନଙ୍କର ମନ ବଦଳିଯିବ ପ୍ରଭୁଙ୍କର ସନ୍ତାନ ହେଇପାରିବା ମୋ ପ୍ରିୟ ମଣ୍ଡଳୀ ଆଜି ପ୍ରଭୁ ସେଥିପାଇଁ ମୋତେ ଏବଂ ଆପଣମାନଙ୍କୁ ଆଜି ଡାକି ଅଛନ୍ତି ପ୍ରଭୁ ଡାକି ନଥିଲେ ଆପଣମାନେ ଆସିନଥାନ୍ତେ ପ୍ରଭୁ ଡାକି ଅଛନ୍ତି ଆପଣମାନେ ପ୍ରଭୁଙ୍କର ସନ୍ତାନ ହୁଅ କାହାର ସନ୍ତାନ ହେବା ଦରକାର ନାହିଁ ହାଲେଲୁୟା ସେଇ ଯୀଶୁ ଡାକିଛନ୍ତି ମେଷ ପାଳକ ଡାକିଛନ୍ତି ଆପଣମାନଙ୍କୁ ସେଇ ମେଷ ପାଳକର ସ୍ୱର ଶୁଣନ୍ତୁ ସେଇ ମେଷ ପାଳକ କଣ
କହନ୍ତି ତାଙ୍କରି ବାକ୍ୟ ଦ୍ୱାରା ତାହାର ସ୍ୱର ଶୁଣନ୍ତୁ। ଆପଣମାନଙ୍କର ଜୀବନ ଶୈଳୀ ପରିବର୍ତ୍ତନ ହେବ, ଆପଣମାନେ ନୂଆ ହେବେ। ସେଇଦିନ ଯେ ପ୍ରକାର ଚକ୍ଷ ନୂଆ ହେଲା, ସେଇଦିନ ଚକ୍ଷ ପରିତ୍ରାଣ ପାଇଲା, ସେଇଦିନ ଚକ୍ଷଙ୍କ ପରିବାର ପରିତ୍ରାଣ ପାଇଲେ, ସେଇ ପ୍ରକାର ଆପଣମାନେ ସେ ଈଶ୍ୱରଙ୍କର ସ୍ୱର ଶୁଣନ୍ତୁ। କାରଣ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ସ୍ୱର ଶୁଣିବା ପାଇଁ କହୁଛନ୍ତି। ମେଷ ଗୁଡ଼ିକ ତାହାର ସ୍ୱର ଶୁଣନ୍ତି। ଆଜି ଆମମାନେ ପ୍ରଭୁଙ୍କର ସ୍ୱର ଶୁଣୁ, ପ୍ରଭୁ ଯୀଶୁଙ୍କର ସ୍ୱର ଶୁଣୁ। ପ୍ରଭୁଙ୍କର ସ୍ୱର ଶୁଣିଲେ ଆମମାନେ ସଜାଡ଼ି ହେଇପାରିବା। ହାଲେଲୁୟା। ଆମମାନେ ଆମ ଜୀବନକୁ ସଜାଡ଼ି ପାରିବା। ହୁଏତ ଏଇ ଜୀବନ ଏଇ ଅନ୍ତର ଭଙ୍ଗା ଚୁନା ହେଇଯାଇଅଛି, କିନ୍ତୁ ଆମମାନଙ୍କର ହୃଦୟକୁ ଆମମାନେ ସଜାଡ଼ି ପାରିବା। ସେଥିପାଇଁ ଆମମାନେ ତାଙ୍କର ସ୍ୱର ଶୁଣିବା ଦରକାର, ତାଙ୍କର ବାକ୍ୟର ସ୍ୱର ଶୁଣିବା ଦରକାର। ଅନେକ ସମୟରେ ଆମମାନେ ସେଇ ସ୍ୱର ଶୁଣିବା ପାଇଁ ଇଚ୍ଛା କରିନଥାଉ। ଆମମାନେ ଆମ ଜୀବନକୁ ସଜାଡ଼ିବା ପାଇଁ ଆମମାନେ ସେଇ ସ୍ୱର ଶୁଣୁ। ଆମେ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ଭାବରେ ହୋଇ ଆଜି ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ଆଜି ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ସେଇ ସ୍ୱର ନିତାନ୍ତ ଶୁଣିବା ଦରକାର। ଏଇ ଜଗତରେ ସେଇ ସ୍ୱର ଆମମାନେ ଶୁଣିକି ଆମ ଜୀବନକୁ ସଜାଡ଼ିବା ଦରକାର। ସେଇ ସ୍ୱର ଶୁଣିକି ଆମମାନଙ୍କର ଅନ୍ତରକୁ ନମ୍ର କରିବା ଦରକାର। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ବାକ୍ୟ ଶୁଣିକି ଆମେ ନମ୍ର ହେଉଛୁ। ପ୍ରଭୁଙ୍କର ବାକ୍ୟ ଶୁଣିକି ଆମେ ଅଧିକ କ'ଣ ଆମମାନେ ଯଦି ନମ୍ର ହେବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ପ୍ରଭୁ ସେଥିପାଇଁ ଆମମାନଙ୍କୁ ତାଙ୍କରି ସ୍ୱର ଶୁଣିବା ପାଇଁ, ତାଙ୍କରି ସ୍ୱରରେ ପରିତ୍ରାଣ ଅଛି, ତାଙ୍କରି ସ୍ୱରରେ ଜୀବନ ଅଛି, ତାଙ୍କରି ସ୍ୱରରେ ଆଜି ଅନୁଗ୍ରହ ଅଛି। ସେଥିପାଇଁ ତାଙ୍କରି ସ୍ୱର ଶୁଣିବା, ତାଙ୍କରି ସ୍ୱର ଶୁଣିବା। ସେଇ ସ୍ୱର ଶୁଣିକି ଆଜି ଲୋକମାନେ ପରିତ୍ରାଣ ପାଇଅଛନ୍ତି। ମୃତ ଲୋକ ଜାଗି ଉଠିଲା, ସେଇ ସ୍ୱର ଶୁଣିକି ସୁସ୍ଥତା ପାଇଲେ। ସେଇ ସ୍ୱର ଶୁଣିକି ଆଜି ଆମମାନେ ମଧ୍ୟ ଅନୁଗ୍ରହ ପାଇବା, ପରିତ୍ରାଣ ପାଇପାରିବା। ସେଥିପାଇଁ ଆସନ୍ତୁ ସେଇ ଯୀଶୁଙ୍କର, ସେଇ ମେଷପାଳକଙ୍କର ସ୍ୱର ଶୁଣିବା। ମୋ ପ୍ରିୟ ମଣ୍ଡଳୀ, ମେଷପାଳକର ଯିଏ ସ୍ୱର ଶୁଣିବ ସେ ରକ୍ଷା ପାଇବ। ଦ୍ୱିତୀୟ ବିଷୟ ପାଇବ, ମେଷ ଗୁଡ଼ିକ ତାହାର ସ୍ୱର ଚିହ୍ନନ୍ତି। ପ୍ରଥମ ବିଷୟ ଦେଖିଲୁ, ମେଷ ଗୁଡ଼ିକ ତାହାର ସ୍ୱର ଶୁଣନ୍ତି, ମେଷ ଗୁଡ଼ିକ ତାହାର ସ୍ୱର ଚିହ୍ନନ୍ତି। ଶୁଣିବା ଓ ଚିହ୍ନିବା ମଧ୍ୟରେ ବହୁତ ସାମଞ୍ଜସ୍ୟ ରହିଅଛି। ସେ ଚାରି ପଦରେ କ'ଣ ଲେଖା ହୁଏ? ସେମାନେ ତାହାଙ୍କର ସ୍ୱର ଚିହ୍ନନ୍ତି। ହାଲେଲୁୟା। ମେଷମାନେ ମେଷପାଳକର ସ୍ୱରକୁ ଚିହ୍ନୁଛନ୍ତି ଏବଂ ତାଙ୍କର ପଛେ ପଛେ ଚାଲୁଛନ୍ତି। ଆଜି ଆମେ ଏଠାରେ ଦେଖୁଛୁ, ସେ ନିଜର ମେଷ ଗୁଡ଼ିକ ବାହାର କଲା ଉତ୍ତାରେ ଯେତେବେଳେ ସେ ଘରୁ ବାହାର କରୁଛି, କୁଆଡ଼ରୁ ବାହାର କରୁଛି, ସେ ଆଗେ ଆଗେ ଯାଉଛି ଆଉ ମେଷ ଗୁଡ଼ିକ ତାଙ୍କର ପଛେ ପଛେ ଚାଲନ୍ତି। କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। ଆଜି ଆମେ ଆମର ମେଷପାଳକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମେ ସ୍ୱର ଆମମାନେ ଚିହ୍ନିବା ଦରକାର। ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ, ମାତ୍ର ପ୍ରଭୁଙ୍କର ସ୍ୱର ଆମେ ଚିହ୍ନି ନଥାଉ। ପ୍ରଭୁଙ୍କର ସ୍ୱରକୁ ଆମମାନେ ଚିହ୍ନିବା ଦରକାର। ମୋ ପ୍ରିୟ ମଣ୍ଡଳୀ, ଏହି ଚିହ୍ନିବା କି ପ୍ରକାର ବିଷୟ ଅଟେ? ଅନେକ ସମୟରେ ଆମମାନେ ଭାବୁଛୁ, ଆମମାନେ କେମିତି ଭାବୁଛୁ ଯେ ଆମେ ଶୁଣୁଛୁ, ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିକି ଆମମାନେ ଚିହ୍ନି ପାରୁଛୁ। କିନ୍ତୁ ଆଜି ଦେଖୁଛୁ ଆମେ ଗୋଟେ ଜାଗାରେ ଯଦି ବହୁତ ପିଲାମାନେ ଅଛନ୍ତି ସ୍କୁଲରେ ଗୋଟେ ଆମର ଏତେ ଦଳ ହେଇକି ପିଲାମାନେ ଖେଳୁଛନ୍ତି। ସେଇ ସ୍କୁଲରେ ଏତେ ଦଳ ହେଇକି ଯେତେବେଳେ ପିଲାମାନେ ଖେଳୁଛନ୍ତି, ଖେଳିବା ସମୟରେ ସେମାନଙ୍କ ମଧ୍ୟରୁ ଆପଣଙ୍କର ପିଲା ଯଦି କାନ୍ଦିଲା, ଆପଣମାନେ ଫାଟ କିନା ଜାଣିପାରିବେ ନା ନାହିଁ? ନିଶ୍ଚିତ ଦଳରେ କେତେ ଲୋକ ଥାନ୍ତୁ, କେତେ ପିଲାମାନେ ଥାନ୍ତୁ, ଆପଣଙ୍କର ପିଲା ଯଦି କାନ୍ଦିଲା, ଆପଣଙ୍କର ସ୍ୱର, ସେଇ ପିଲାର ସ୍ୱର ଆପଣମାନେ ଚିହ୍ନି ପାରିବେ। କାହିଁକି ନା ଆପଣମାନେ ସେଇ ସ୍ୱରକୁ ଜାଣିଛନ୍ତି, ଆପଣମାନେ ସେଇ ପିଲା ସହିତ ରହିଛନ୍ତି, ପିଲା ଆପଣଙ୍କ ସହିତ ରହିଅଛି। ଆପଣଙ୍କର ସଦା ସର୍ବଦା ପରିବାର ମଧ୍ୟରେ ତାଙ୍କର ସ୍ୱର ଆପଣ ଚିହ୍ନୁଛନ୍ତି, ଆପଣମାନେ ତାଙ୍କର ସ୍ୱର ଚିହ୍ନିଛନ୍ତି। ସେଥି ସକାଶୁ ସେଇ ସ୍ୱରକୁ ଆପଣ ଜାଣିଛନ୍ତି। ଏହି ପିଲାମାନେ ଯେତେବେଳେ କାନ୍ଦିବେ, ସେଇ ପିଲାମାନେ ଯେତେବେଳେ ଆପଣଙ୍କର ପିଲାମାନେ ଚିଲେଇବେ, ବାପା କି ମା କି ବୋଉ କି ବୋଲି ଚିଲେଇବେ, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ବାହାରି ପାରିବେ ଯେ ଏଇଟା ତ ମୋ ପୁଅର ସ୍ୱର ପରି ହେଉଛି,
এই ସ୍ୱର ତମ ଝିଅର ସ୍ୱର ପରି ହେଉଛି, এই ସ୍ୱର ତମର ଆଜି ପିଲାର ସ୍ୱର ପରି ହେଉଛି ବୋଲି ଆପଣମାନେ ସାଙ୍ଗେ ସାଙ୍ଗେ ଟିକେ ଯାଉଥିବା ସମୟରେ ମଧ୍ୟ ଟିକେ ଅଟକି ଯିବେ। ଠିକ୍ ସେମିତି ଆଜି ଏଇ ମେଷ ପାଳକର ସ୍ୱର এই মেষ মানে চিহ୍নুଛନ୍ତି যে ଏ ଆମର ମେଷ ପାଳକ। ଆଜି ଅନେକ ସମୟରେ ପ୍ରଭୁଙ୍କ ଠାରେ ଆମେ ଅଛୁ, ମଣ୍ଡଳୀରେ ବସୁଛୁ, ଉପାସନାରେ ବସୁଛୁ, ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, କିନ୍ତୁ ଆଜି ଆମେ ସେଇ ବାକ୍ୟ ଶୁଣିକି ମଧ୍ୟ ଆମମାନେ ଆଜି ଈଶ୍ୱରଙ୍କର ସ୍ୱର ଚିହ୍ନି ପାରୁନା। କାହିଁକି କ'ଣ ପାଇଁ ଆଜି ଆମମାନେ ଈଶ୍ୱରଙ୍କର ସ୍ୱର ଚିହ୍ନି ପାରୁନୁ? ଆଜି ମୋ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ଆମ ଜୀବନର ଆମମାନେ ପ୍ରଭୁଙ୍କ ଠାରେ ସେ ପ୍ରକାର ଘନିଷ୍ଠ ସମ୍ପର୍କ, ବାପା ମାଙ୍କ ସହିତ ପୁଅର ସମ୍ପର୍କ, ବାପା ମାଙ୍କ ସହିତ ଝିଅର ସମ୍ପର୍କ ଯେମିତି ନିବିଡ଼ ଥାଏ, ଯଦ୍ୱାରା ବାପା ମା ମାନେ ସାଙ୍ଗେ ସାଙ୍ଗେ ନିଜର ଛୁଆର ସାଉଣ୍ଡ ଶୁଣିଲେ ସେମାନେ ଜାଣିପାରନ୍ତି। ଆଜି ମଧ୍ୟ ଆମମାନେ ପ୍ରଭୁଙ୍କର ଲୋକ ହିସାବରେ ପ୍ରଭୁଙ୍କ ସହିତ ଯଦି ନିବିଡ଼ ସମ୍ପର୍କ ରଖିବା, ଘନିଷ୍ଠ ସମ୍ପର୍କ ରଖିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ସ୍ୱର ଶୁଣିବା। ହାଲେଲୁୟା। এই ପ୍ରଭୁଙ୍କର ସ୍ୱର ଶୁଣିବା ହେଉଛି ଆମମାନଙ୍କ ପାଇଁ ନିତାନ୍ତ ଆବଶ୍ୟକତା ରହିଅଛି, ଆମମାନଙ୍କ ପାଇଁ ଆବଶ୍ୟକତା ରହିଅଛି। ସେଥି ସକାଶୁ ଆଜି ଆମମାନେ ପ୍ରଭୁଙ୍କର ସ୍ୱର ଶୁଣୁ, ପ୍ରଭୁଙ୍କର ସ୍ୱରକୁ ଚିହ୍ନୁ। ପ୍ରଭୁଙ୍କର ସ୍ୱର ଚିହ୍ନିବା ହେଉଛି ଜରୁରୀ ବିଷୟ, ଶୁଣିବା ଠାରୁ ଚିହ୍ନିବା ହେଉଛି ଜରୁରୀ ବିଷୟ। ଅନେକ ସମୟରେ ସେଇ ସ୍ୱରକୁ ଆମେ ଚିହ୍ନି ପାରୁନାହୁଁ, ସେଇ ସ୍ୱରକୁ ଆମେ ଜାଣିପାରୁନୁ। ମାତ୍ର ଆମମାନଙ୍କର ପରମେଶ୍ୱରଙ୍କ ସହିତ ଆଜି ଆମେ କେମିତି ଅଛୁ? ପ୍ରଥମ ସାମୁଏଲ 3:7-8। ସେ ସମୟରେ ସାମୁଏଲ ସଦାପ୍ରଭୁଙ୍କର ପରିଚୟ ପାଇନଥିଲେ, କିମ୍ବା ସଦାପ୍ରଭୁଙ୍କ ବାକ୍ୟ ତାଙ୍କ ପ୍ରତି ପ୍ରକାଶିତ ହୋଇନଥିଲା। ଏ ଉତ୍ତରେ ସଦାପ୍ରଭୁ ପୁନର୍ବାର ତୃତୀୟ ଥର ସାମୁଏଲକୁ ଡାକିଲେ। ତହୁ ସେ ଉଠି ଏଲିଙ୍କ ନିକଟକୁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା। ଏଥିରେ ସଦାପ୍ରଭୁ ଯେ ବାଳକକୁ ଡାକୁଅଛନ୍ତି ଏହା ଏଲି ବୁଝିଲେ। ହାନ୍ନା ସାମୁଏଲକୁ ଯେତେବେଳେ ମନ୍ଦିରରେ ରଖିଯାଇଛି ଆଉ ଏଲି ଯାଜକଙ୍କ ହସ୍ତରେ ସମର୍ପଣ କରିକି ଆସିଛି, ସାମୁଏଲ ଛୋଟ ହେଇଛନ୍ତି। ସମୟ ଅନୁସାରେ ଯେତେବେଳେ ପରମେଶ୍ୱର କାହାକୁ ଡାକୁଛନ୍ତି, କାହାକୁ ଡାକୁଛନ୍ତି? ସାମୁଏଲକୁ ଡାକୁଛନ୍ତି। ମାତ୍ର ସାମୁଏଲ ଶୁଣୁଛି, ମାତ୍ର ଜାଣିପାରୁନି, ଜାଣିପାରୁନି। ମୋ ପ୍ରିୟ ମଣ୍ଡଳୀ, ଆଜି ପ୍ରଭୁଙ୍କ ସହିତ ସାମୁଏଲର ଘନିଷ୍ଠତା ନାହିଁ, ଏତେ ନାହିଁ, କିନ୍ତୁ ସେ ଛୋଟ ପିଲା, କିନ୍ତୁ ଯାଉଛନ୍ତି ଏଲି ମୋତେ ଡାକୁଛି ବୋଲି କହୁଛନ୍ତି। ଏଲି ମୋତେ ଡାକୁଛି। ସେ ସମୟରେ ଦେଖନ୍ତୁ ଚିହ୍ନିବା କି ପ୍ରକାର ସ୍ୱରକୁ ଚିହ୍ନିବା, ସେ ଚିହ୍ନି ପାରୁନାହାନ୍ତି। ଯାଉଛନ୍ତି ଏଲିକୁ ଉଠାଉଛନ୍ତି, 2 ଥର କହିଲେ, ତୃତୀୟ ଥର ଯେତେବେଳେ ଯାଇକି କହୁଛନ୍ତି ତମେ କୁହ ପ୍ରଭୁ ମୁଁ ଏଠାରେ ବୋଲି କୁହ, ସେତେବେଳେ ପ୍ରଭୁ ତାଙ୍କ ସହିତ କଥା ହେଲେ। ହାଲେଲୁୟା। ଯେତେବେଳେ ପ୍ରଭୁ ତାଙ୍କ ସହିତ କଥା ହେଉଛନ୍ତି, କାରଣ ଏଲି ସାମୁଏଲ ଏଠାରେ କ'ଣ କରୁଛନ୍ତି ନା ପରମେଶ୍ୱରଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ପ୍ରଭୁଙ୍କର କଥା ସାମୁଏଲ ଶୁଣୁଛନ୍ତି, ଆଉ ସାମୁଏଲର କଥା ପ୍ରଭୁଙ୍କୁ କହୁଛନ୍ତି ସାମୁଏଲ। ସେତେବେଳେ ସେ ଚିହ୍ନି ପାରୁଛନ୍ତି ଯେ ପ୍ରଭୁ ମୋତେ ବତାଉଛନ୍ତି। ହାଲେଲୁୟା। ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠି ଲୁଚି ରହିଅଛି। ଆଜି ମନ୍ଦିରରେ ଏଲି ଅଛି, ମାତ୍ର ଈଶ୍ୱରଙ୍କର ସ୍ୱର ସେ ଚିହ୍ନି ପାରୁନାହାନ୍ତି। ଆଜି ମଣ୍ଡଳୀରେ ଅଛୁ, ଈଶ୍ୱରଙ୍କର ସ୍ୱର ଆଜି ଆମମାନେ ମଧ୍ୟ ଚିହ୍ନି ପାରୁନୁ। ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁଙ୍କ ଠାରେ ଆମେ ବିଶ୍ୱସ୍ତ ଭାବରେ ରହୁ, ପ୍ରଭୁଙ୍କ ଠାରେ ନିର୍ଭର କରୁ, ପ୍ରଭୁଙ୍କ ଠାରେ ଭରସା ରଖୁ। ଈଶ୍ୱରଙ୍କର ସ୍ୱର ଶୁଣିବା ଦରକାର। ଜଗତର ସ୍ୱର ତ ଆମେ ଶୁଣୁଛୁ, ଜଗତର ମାଲିକର ସ୍ୱର ଶୁଣୁଛୁ। ଆମର ଯାହାଙ୍କ ପାଖରେ ଆମେ ଡ୍ୟୁଟି କରୁଛୁ ତାଙ୍କର ସ୍ୱର ଶୁଣିକି ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁଛୁ, ତାଙ୍କର ଫୋନ୍ କଲ୍ରେ ଆମେ ତାଙ୍କର ସ୍ୱର ଶୁଣିକି ଜାଣିପାରୁଛୁ। ମାତ୍ର ଯୀଶୁଙ୍କର ସ୍ୱର, ମେଷପାଳକର ସ୍ୱର ଆମମାନେ ଶୁଣିବା ଦରକାର। ଯେଉଁ ମେଷପାଳକ ଆଜି ଆମମାନଙ୍କୁ ଉଦ୍ଧାର କରିବେ। ହାଲେଲୁୟା, ହାଲେଲୁୟା। ତାଙ୍କରି ସ୍ୱର ଶୁଣିବା, ତାଙ୍କରି ସ୍ୱର ଶୁଣିକି ମାନିବା, ପାଳନ କରିବା, ଆଜ୍ଞାରେ ଚାଲିବା, ଯଦ୍ୱାରା ରକ୍ଷା ପାଇପାରିବା,
ଜଗତରେ ଯେମିତି ଆମମାନେ ମାଲିକମାନଙ୍କର ସ୍ୱର ଶୁଣିକି ଆମମାନେ ସେମିତି ସାଙ୍ଗେ ସାଙ୍ଗେ ଆମମାନେ ବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ ଆମେ କ'ଣ କରୁଛୁ ନା ମାଲିକମାନଙ୍କର ସ୍ୱର ଶୁଣିକି ଆମମାନେ ପୁରା ପ୍ରେଜେଣ୍ଟ ହେଉଛୁ। ପ୍ରଭୁଙ୍କର ସ୍ୱର ମଧ୍ୟ ନିତାନ୍ତ ଏ ପ୍ରକାର ଶୁଣିବା ଦରକାର। ହାଲେଲୁୟା। କାରଣ ଜଗତ ପାଇଁ ମାଲିକ ମାତ୍ର ସ୍ୱର୍ଗ ପାଇଁ ମେଷପାଳକ। ହାଲେଲୁୟା ହାଲେଲୁୟା। ସ୍ୱର୍ଗ ପାଇଁ ଆମମାନଙ୍କର ମେଷପାଳକ। ସେଇ ମେଷପାଳକର ଆମେ ସ୍ୱର ଶୁଣୁ। ସେଇ ମେଷପାଳକ ଆମମାନଙ୍କୁ ରକ୍ଷା କରିବେ। ସେଇ ମେଷପାଳକ ନର୍କରୁ ଉଦ୍ଧାର କରିକି ସ୍ୱର୍ଗରେ ସ୍ଥାନ ଦେବେ। ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଆମମାନେ ସେଇ ମେଷପାଳକର ସ୍ୱର ଶୁଣୁ। ଏଇ ବ୍ୟକ୍ତି ମଧ୍ୟ ଏଇ ସାମୁଏଲ ମଧ୍ୟ ଯେତେବେଳେ ସେ ଜାଣିଲା ଯେ ନିଶ୍ଚିତ ଭାବରେ ସେ 2 ଜଣ ରାଜାଙ୍କୁ ଅଭିଷିକ୍ତ ତାଙ୍କ ଦ୍ୱାରା କରାଯିବ, ସେଥିପାଇଁ ପ୍ରଭୁ ଏଇ ବ୍ୟକ୍ତିଙ୍କୁ ଡାକୁଛନ୍ତି, ଏଇ ସାମୁଏଲକୁ ଡାକୁଛନ୍ତି। ଆଉ ସାମୁଏଲ ପରବର୍ତ୍ତୀ ମୁହୂର୍ତ୍ତରେ ଈଶ୍ୱରଙ୍କର ସ୍ୱର ଶୁଣୁଛନ୍ତି। ହାଲେଲୁୟା। ଆଜି ମଧ୍ୟ ପ୍ରଭୁଙ୍କର ଆମେ ସ୍ୱର ଚିହ୍ନିବା ଦରକାର। ମଣ୍ଡଳୀରେ ବସିକି ପ୍ରଭୁଙ୍କର ସ୍ୱର ଶୁଣିବା ଦରକାର, ପ୍ରାର୍ଥନା କରିବା ଦରକାର। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କର ସ୍ୱର ଆମେ ଶୁଣିବା। ପ୍ରଭୁ ଆଜି କେମିତି ଆମ ଜୀବନରେ କଥା କହୁଛନ୍ତି, କେମିତି ଆମକୁ ଜଣାଉଛନ୍ତି, ଆତ୍ମାଙ୍କ ଦ୍ୱାରା ଜଣାଉଛନ୍ତି, ତାହା ଆମେ ଜାଣିବା ଦରକାର। ସେତେବେଳେ ଆମମାନେ ପ୍ରଭୁଙ୍କର ଏକ ଆଶୀର୍ବାଦ ପାଇପାରିବା, ସେତେବେଳେ ପ୍ରଭୁଙ୍କର ଅନୁଗ୍ରହ ପାଇପାରିବା। ସେଥିପାଇଁ ପ୍ରଭୁଙ୍କର ସ୍ୱର ଆମମାନେ ଶୁଣିବା ଦରକାର। ଆମ ଝିଅ ଛୋଟ ହେଇଥିଲା, ଏତେ ଛୋଟ ହେଇଥିଲା, ହଠାତ୍ ଦିନେ ଖାଇଲା ନାହିଁ। ଆମର ନାଇସ୍ ଝିଅ ପରଦିନ ଶୁକ୍ରବାର ଦିନ ମଧ୍ୟ ମୁଁ ଏଇ କଥା କହୁଥିଲି। କଥା ଏବେ ବାକ୍ୟ ଅନୁସାରେ ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି। ଗର୍ଭର ବିଷୟ ନାହିଁ, ପ୍ରଭୁଙ୍କର ଗୌରବ ବିଷୟ। ଆଉ ସେ ଖାଇଲା ନାହିଁ। ଦିନାଏ ଲେଖା ସେ ଭାତ ଚକଟା ଖାଉଥିଲା, ଛୋଟ ହେଇଥିଲା, କଥା କହି ପାରୁନଥିଲା, କିନ୍ତୁ ହଠାତ୍ ସେ ଖାଇଲା ନାହିଁ। ନ ଖାଇବାର ଆମେ ବି ଭାବୁଛୁ ଜ୍ୱର ନାହିଁ, କିଛି ନାହିଁ, କିନ୍ତୁ ଖାଉନି କ'ଣ ପାଇଁ? 2 ଦିନ ହେଲା ଖାଇଲା ନାହିଁ। ତାପରେ ଆମେ ବ୍ୟସ୍ତ ବିବ୍ରତ ହେଇଗଲୁ। କିଏ ହେଲେ ବି ପ୍ରଥମ ଛୁଆ ଟିକେ ବେଶୀ ଦେହ କରିବ, ବେଶୀ ଟେନସନ୍ ହେବେ ଏକା। ତ ଆମମାନେ କ'ଣ କଲୁ ନା ଇଆଡ଼େ ସିଆଡ଼େ ଦେଖାଉଛୁ, କିଛି ନାହିଁ। କିନ୍ତୁ ଯେତେବେଳେ ମୁଁ ଗଲି ଆଉ ପ୍ରାର୍ଥନା କଲି, ଆଣ୍ଠୁ ମାରିକି ଗାନ୍ଧି ଗାନ୍ଧି ପ୍ରାର୍ଥନା କଲି ପ୍ରଭୁଙ୍କ ନିକଟରେ, ପ୍ରଭୁ ଜଣାଇଲେ ତାର ଟନସିଲ୍ ହେଇଛି। ପ୍ରଭୁ ଜଣାଇଲେ, ମୁଁ ସେଇ ସ୍ୱରକୁ ଶୁଣିଲି। ମୁଁ ଗଲି ଝିଅ ପାଟିଆ କରେ, ତାପରେ ତାକୁ ପାଟିଆ କରିକି ଦେଖିଲୁ, ଆମେ ଜାଣିଲୁ ନାହିଁ। ଆଉ ଜଣଙ୍କ ପାଖକୁ ନିଆଗଲା, ସେ ଦେଖୁ ଦେଖୁ କହିଲେ ୟାର ଟନସିଲ୍ ଅଛି। ମୋ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଠାରେ ଯଦି ଆମେ ଅଛୁ, ପ୍ରଭୁଙ୍କର ମେଷପାଳକର ସ୍ୱର ଚିହ୍ନିବା ପାରିବା। ପ୍ରଭୁ କଥା କହିବେ, ଆତ୍ମାଙ୍କ ଦ୍ୱାରା କଥା କହିବେ, ଡାଇରେକ୍ଟ ଆସି କହିବେ ନାହିଁ ଦିଶା ତୁ ଏମିତି ଭୁଲ କରିଛୁ, ଏମିତି କରିଛୁ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମକୁ କଥା କହିବେ। ହାଲେଲୁୟା। ପ୍ରଭୁ ପ୍ରାର୍ଥନାରେ ଆମକୁ କଥା କହିବେ, ପ୍ରଭୁ ଆମକୁ ଜଣାଇବେ, ଆମର ପାପକୁ ସେ ଜଣାଇବେ। ତୁ ଏ ପ୍ରକାର ଭୁଲ କରିଛୁ, ଏ ପ୍ରକାର ଚାଲିଛୁ ବୋଲି ଜଣାଇବେ। ସେତେବେଳେ ଆମମାନେ ମନ ଫେରେଇକି ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବା ଦରକାର। ଶୁଣି ଶୁଣି ଯଦି ଗାଲୁଆ ହେବା, ପ୍ରଭୁଙ୍କର ବାକ୍ୟ ଶୁଣି ଶୁଣି ଯଦି ଗାଲୁଆ ହେବା, ନିଶ୍ଚିତ ଭାବରେ ଆମମାନେ ପ୍ରଭୁଙ୍କର ସନ୍ତାନ ନ ହେଇ ଆଜି ନର୍କକୁ ଯିବା। ସାଉଲ ରାଜା ଶୁଣୁଥିଲେ ନା ନାହିଁ? ଶୁଣୁଥିଲେ ନା ନାହିଁ? ଶୁଣିଲେ। ପ୍ରଭୁଙ୍କର ସ୍ୱର ଶୁଣୁନଥିଲେ କି? ପ୍ରଭୁ କହିଥିବା କଥାକୁ ଶୁଣୁନଥିଲେ କି? କହିଲେ, ଶୁଣିଲେ, କିନ୍ତୁ ପରିବର୍ତ୍ତନ ହେଲା ନାହିଁ। ଗାଲୁଆ ହେଇକି ରହିଲେ। ଉଚ୍ଛିନ୍ନ କରାଗଲା ତାର ଦେଶକୁ, ତାକୁ ଟାଉନ୍ ବାହାର କରାଗଲା, ଆଉ ସେଇ ଜାଗାରେ ଦାଉଦଙ୍କୁ ସ୍ଥାପନ କରାଗଲା। ହାଲେଲୁୟା। এই প্রকার পরমেশ্বরকে আমি পাইଅଛୁ। ସେଥିପାଇଁ ପ୍ରଭୁଙ୍କର ସ୍ୱର ଯେତେବେଳେ ଆମେ ଶୁଣୁଛୁ, ଆମ ଜୀବନକୁ କଠିନ କରିବା ନାହିଁ, ଆମ ହୃଦୟକୁ କଠିନ କରିବା ନାହିଁ, ଆମ ଜୀବନକୁ ତରଳାଇବା, ପ୍ରଭୁଙ୍କ ନିକଟରେ କାନ୍ଦିବା। ପ୍ରଭୁ ଅସମ୍ଭବକୁ ସମ୍ଭବ କରିବେ। ପ୍ରେଜ୍ ଦ ଲର୍ଡ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ସ୍ୱର ଶୁଣିବା ଆମମାନଙ୍କ ପାଇଁ ଜରୁରୀ ଅଟେ। এই ପ୍ରଭୁଙ୍କର ସ୍ୱର ଯଦି ଆମେ ଶୁଣିବା, ନିଶ୍ଚୟ ଆମମାନେ ପରିବର୍ତ୍ତନ ହେବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ କଥା କୁହନ୍ତି, ଆମେ ପ୍ରଭୁଙ୍କର ସ୍ୱରକୁ କେତେ ଚିହ୍ନୁଛୁ। ଆଜି ସାମୁଏଲ ଦ୍ୱାରା ଯେମିତି ରାଜାମାନଙ୍କୁ କ'ଣ କରାଗଲା, ଅଭିଷିକ୍ତ କରାଗଲା, ସେଇ ରାଜାମାନଙ୍କୁ। ସେଥିପାଇଁ ପ୍ରଭୁ ଆଜି ତାହାକୁ ଡାକୁଛନ୍ତି, କିନ୍ତୁ ସାମୁଏଲ ଚିହ୍ନି ପାରୁନାହାନ୍ତି।
সেই স্বরକୁ ବୁଝି ପାରୁନାହାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିଲେ ମୋ ପ୍ରିୟ ମଣ୍ଡଳୀ ଆଜି ମଧ୍ୟ ଆମମାନେ ଯଦି এই ପ୍ରଭୁଙ୍କର ସ୍ୱର ଶୁଣୁ ତାହେଲେ ନିଶ୍ଚିତ ଭାବରେ ଆମମାନେ ଏକ ଆଶୀର୍ବାଦର କାରଣ ହେଇପାରିବା। ଦେଖନ୍ତୁ ଯୀଶୁଙ୍କର ପୁନରୁତ୍ଥାନ ସମୟରେ ମଧ୍ୟ ଏମାନେ ଯୀଶୁଙ୍କର ସ୍ୱର ଚିହ୍ନି ପାରୁନାହାନ୍ତି। ସେମାନେ ଯୀଶୁଙ୍କର କଥା ଏଇ ଦୁଇ ଜଣ ଯାଉଛନ୍ତି, ସେମାନେ ଦୁଇ ଜଣ ଯୀଶୁଙ୍କ ବିଷୟରେ କଥା ହେଇ ଯାଉଛନ୍ତି। ଯୀଶୁ ଯେତେବେଳେ ପୁନରୁତ୍ଥାନ ହେଇକି ଯାଉଛନ୍ତି ତାଙ୍କ ପାଖକୁ ଆଉ ପଚାରୁଛନ୍ତି ତୁମେ କାହା ବିଷୟରେ କଥା ହେଉଅଛ, ସେତେବେଳେ ସେମାନେ କ'ଣ କହୁଛନ୍ତି? ତୁମେ ଜାଣିନାହ, ତୁମେ ଚିହ୍ନିନାହ, ତୁମେ ଶୁଣିନାହ, ଏ ପ୍ରକାର ବିଷୟ ଘଟିଗଲା। ସେଇ ଯୀଶୁଙ୍କର ବିଷୟରେ ଆମେ କଥା ହେଉଛୁ। କିନ୍ତୁ ସେମାନେ ତଥାପି ଯୀଶୁଙ୍କ ସହିତ ଆଳାପ କରି କରି ଯାଉଛନ୍ତି, ତଥାପି ସେମାନେ ଚିହ୍ନି ପାରୁନାହାନ୍ତି। ତଥାପି ସେଇ ସ୍ୱରକୁ ସେମାନେ ଚିହ୍ନି ପାରୁନାହାନ୍ତି। ଯେତେବେଳେ ସେମାନେ ସେଇ ସ୍ଥାନକୁ ପହଞ୍ଚିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଇ ସ୍ୱରକୁ ଚିହ୍ନି ପାରୁଛନ୍ତି। ମୋ ପ୍ରିୟ ମଣ୍ଡଳୀ ଆଜି ପ୍ରଭୁ ଆମଙ୍କର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଦେଇ ଅଛନ୍ତି। ଏଇ ଦୁଇ ଜଣ ବ୍ୟକ୍ତି ଯେମିତି ସେଇ ତାଙ୍କ ସହିତ ଯାଇକି ତାଙ୍କ ସହିତ କଥା ହେଇ ଯାଉଛନ୍ତି, ତଥାପି ତାଙ୍କର ସ୍ୱର ଚିହ୍ନି ପାରୁନାହାନ୍ତି। ଆଜି ଆମଙ୍କ ଜୀବନରେ ପ୍ରଭୁଙ୍କର ସେଇ ସ୍ୱରକୁ ଏଇଥିପାଇଁ ଆମେ ଚିହ୍ନି ପାରୁନୁ, କାରଣ ଆମଙ୍କର ଆତ୍ମିକ ଶକ୍ତି ଆଜି ଅନ୍ଧ ହେଇଯାଏ। କହିଦିଅ ଲୁକ 24:16। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ସେମାନେ ଦେଖି ପାରୁନଥିଲେ କି? ଦେଖି ପାରୁଥିଲେ ନା ନାହିଁ? ଦେଖି ପାରୁଥିଲେ। ସେମାନେ ଚାଲି ଚାଲି ଯାଉଛନ୍ତି, ମାତ୍ର ଯୀଶୁଙ୍କର ସେଇ ସ୍ୱରକୁ ସେମାନେ ଚିହ୍ନି ପାରୁନାହାନ୍ତି, ସେଇ ସ୍ୱରକୁ ବୁଝି ପାରୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବୁଝୁଛନ୍ତି। 31 ପଦ। ତହିଁରେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ। ଚିହ୍ନିବା ପରେ ପ୍ରଭୁ ଯୀଶୁ ତାଙ୍କ ଠାରୁ ଅନ୍ତର୍ହିତ ହେଲେ, ଚିହ୍ନି ପାରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅନେକ ଦୂର ଯାଇ ତାଙ୍କ ସହିତ କଥା ହେଇ ଯାଉଛନ୍ତି, ତଥାପି ସେମାନେ ଚିହ୍ନି ପାରିଲେ ନାହିଁ। ଯେଉଁ ସମୟରେ ଚିହ୍ନିଲେ ସେତେବେଳେ ପ୍ରଭୁ ଯୀଶୁ ତାଙ୍କ ସହିତ ଅନ୍ତର୍ହିତ ହେଲେ। ପ୍ରିୟ ମଣ୍ଡଳୀ ଆପଣ ଜାଣନ୍ତୁ, ଆମେ ଯଦି ପ୍ରଭୁ ଯୀଶୁଙ୍କର ଆଗମନ ପରେ ପରିବର୍ତ୍ତନ ହେବା, ସେଇ ସ୍ୱରକୁ ଶୁଣିବା, ଆଶୀର୍ବାଦ ଅଛି କି? ଅନୁଗ୍ରହ ଅଛି କି? ପ୍ରଭୁ ଯୀଶୁ ଆସିକି ମଣ୍ଡଳୀକୁ ନେଇଗଲା ପରେ ଆମମାନେ ଆଜି ଯଦି ସେଇ ସ୍ୱରକୁ ଶୁଣିବା, ଜାଣିବା, ତାଙ୍କର ଶୁଣିବା, ସେଇ ବାକ୍ୟ ଟିକେ ଶୁଣିବା ପାଇଁ ଚେଷ୍ଟା କରିବା, ତାହେଲେ ଆମଙ୍କର ପରିବର୍ତ୍ତନ କି ପ୍ରକାର ହେବ? ଭୟଙ୍କର ପରିସ୍ଥିତି। সেই সময়ে ভয়ঙ্কর ঘটনা হব, বন্ধ খ্রিস্টଙ୍କ দ্বারা শাসন হব। এই প্রকার পরিস্থিতিরে আমମାନେ କ'ଣ କଲେ କ'ଣ କରିପାରିବା? ଆଜି କିନ୍ତୁ ଅନୁଗ୍ରହର ସମୟ, ପ୍ରଭୁଙ୍କର ସ୍ୱର ଶୁଣିବାର ସମୟ, ପ୍ରଭୁଙ୍କର ସ୍ୱର ଶୁଣିକି ନିଜକୁ ପରିବର୍ତ୍ତନ କରିବାର ସମୟ। ସେଥିପାଇଁ ପ୍ରଭୁ ଆଜି ଆପଣମାନଙ୍କୁ ଏ କଥା କୁହନ୍ତି ଯେ ଏଇ ଲୋକମାନେ ଯେତେବେଳେ ତାଙ୍କୁ ଚିହ୍ନୁଛନ୍ତି, ଚିହ୍ନିଲା ପରେ ପ୍ରଭୁ ଯୀଶୁ ତାଙ୍କ ସହିତ ରହୁନାହାନ୍ତି, ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ ହାଲେଲୁୟା ହାଲେଲୁୟା। ଅର୍ଥାତ୍ ଆମେ ଏଠୁ ବୁଝୁଛୁ ଯେ ଯୀଶୁଙ୍କୁ ତାଙ୍କ ସହିତ ଥିବା ସମୟରେ ବାବୁମାନେ ଜାଣିଲେ ନାହିଁ, ଅନେକ ସମୟରେ କଥା ହେଇକି ଯାଉଛନ୍ତି, ଜାଣିପାରିଲେ ନାହିଁ। ଗଲା ପରେ ସେମାନେ ଚିହ୍ନୁଛନ୍ତି, ବୁଝୁଥିବେ ମଧ୍ୟ ଇଆଡ଼େ ସିଆଡ଼େ, ମାତ୍ର ଯୀଶୁ ନାହାନ୍ତି। ଆଜି ମଣ୍ଡଳୀରେ ଥାଇକି ଅନୁତାପ ନାହିଁ, ମଣ୍ଡଳୀରେ ଥାଇକି ପ୍ରଭୁଙ୍କର ସ୍ୱର ଚିହ୍ନି ପାରିବା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଖୋଜିବା, ଆମମାନେ ପାଇପାରିବା ନାହିଁ। ସେଥିପାଇଁ ପ୍ରଭୁ ଆଜି କ'ଣ କରିବା ପାଇଁ ଚାହାନ୍ତି? ଆସନ୍ତୁ ଏଫେସିୟ 1:18 ସେଥିରେ ତୁମମାନଙ୍କୁ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କ'ଣ? ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ କ'ଣ? ପୁଣି ବିଶ୍ୱାସ ଯେ ଆମେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ କ'ଣ ଏସବୁ ଜାଣିପାର। ସେଥିପାଇଁ ପ୍ରଭୁ ଆଜି ଏଇ କଥା କୁହନ୍ତି, ତୁମମାନେ ଆନ୍ତରିକ ଚକ୍ଷୁ ଯଦି ପ୍ରସନ୍ନ ହେବ, ତାହାର ଆହ୍ୱାନର କ'ଣ? ପ୍ରଭୁ କ'ଣ ପାଇଁ ଆମମାନଙ୍କୁ ଡାକିଅଛନ୍ତି? କାହିଁକି ଆଜି ଏ ମଣ୍ଡଳୀରେ ବସିଛୁ? କାହିଁକି ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ?
କାହିଁକି ଏତେ ଗରମରେ ଆମେ ବସିଛୁ ତଥାପି ଆମମାନେ ଆଜି ଆମମାନେ ଆହ୍ୱାନର ଅର୍ଥକୁ ଆମେ ବୁଝିପାରିବା ତାଙ୍କର ଆହ୍ୱାନର ମହତ୍ଵକୁ ଆମେ ବୁଝୁ କାହିଁକି ନା ଆମମାନେ ପରିବର୍ତ୍ତନ ହେବା କାହିଁକି ନା ଆମମାନଙ୍କର ଜୀବନକୁ ସଜାଡ଼ି ପାରିବା କାହିଁକି ନା ପ୍ରଭୁଙ୍କର ଏକ ସନ୍ତାନ ହେଇପାରିବା ସେଥିପାଇଁ ତାଙ୍କର ଆହ୍ୱାନର ବିଷୟକୁ ଆମମାନେ ବୁଝିବା ଦରକାର ଖାଲି ଯଦି ଚୋରି ବୁଲିକି ଖାଉଥା ମୋର ହେଇକି ଥା ବୋଲି ଯଦି ଶୈତାନ ଯଦି ଏମିତି କରୁଛି ଆମକୁ କିଛି ଲାଭ ନାହିଁ ଗୋଟେ ସାଇଡରେ ଆମମାନେ ପ୍ରଭୁଙ୍କର ବୋଲି ଦେଖାଯାଉଛୁ ଆଉ ଗୋଟେ ସାଇଡରେ ଶୈତାନ ରହିକି ରହୁଛୁ କ'ଣ ଲାଭ ହେବ କିଛି ଲାଭ ହେବ ନାହିଁ ସେଥିପାଇଁ ଆମମାନଙ୍କର ଆନ୍ତରିକ ଚକ୍ଷୁକୁ ଉନ୍ମୁକ୍ତ କରିବା ଦରକାର ଏଇ ପ୍ରସନ୍ନ ହେବା ଦରକାର କାରଣ ପ୍ରଭୁ ଆଜି ଆମମାନଙ୍କୁ ଏଇ ଚକ୍ଷୁକୁ ଖୋଲିବା ପାଇଁ ଚାହୁଁଛନ୍ତି ଆମ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି ମୋ ପ୍ରିୟ ମଣ୍ଡଳୀ ସେଥିପାଇଁ ପ୍ରଭୁ ଆଉ ଗୋଟେ କଥା କହିବା ପାଇଁ କହୁଛନ୍ତି ମାର୍କ 5:36 ଗୋଟେ ସାଇଡରେ ଆମେ ଯୀଶୁକୁ କହୁଛନ୍ତି କିନ୍ତୁ ଯୀଶୁ ସେ କଥା ଶୁଣିଲା ପରେ ସମାଜଙ୍କର ହଁ ଅଧ୍ୟକ୍ଷକୁ କହିଲେ ଭୟ କର ନାହିଁ କେବଳ ବିଶ୍ୱାସ କର ହାଲେଲୁୟା ହାଲେଲୁୟା ବିଶ୍ୱାସ କରିବା ପାଇଁ ଟଙ୍କା ଦରକାର ହଉଛି ବିଶ୍ୱାସ କରିବା ପାଇଁ କ'ଣ କୁଆଡ଼େ ଯିବାକୁ ପଡୁଛି ବିଶ୍ୱାସ କରିବା ପାଇଁ ଟ୍ରେନିଂ ନେବାକୁ ପଡୁଛି ବିଶ୍ୱାସ କରିବା ପାଇଁ ନା ଭଲ ଲୁଗା ପିନ୍ଧିବା ପାଇଁ ପଡୁଛି ମୋ ପ୍ରିୟ ମଣ୍ଡଳୀ ବିଶ୍ୱାସ ଖାଲି କରିବା ପାଇଁ କୋର୍ଟରେ ବସିଥିଲେ ସେଠି ବିଶ୍ୱାସ କଲେ ଯଥେଷ୍ଟ ହାଲେଲୁୟା ଆଜି ଆମମାନଙ୍କର ବିଶ୍ୱାସ ସେଇ ପ୍ରକାର ରହିବା ଦରକାର ସେଇ ଅନ୍ଧ ବ୍ୟକ୍ତି ସେଇଦିନ ବିଶ୍ୱାସ କଲା ତୁମର ବିଶ୍ୱାସ ତୁମକୁ ପ୍ରେଜ୍ ଦ ଲର୍ଡ ହାଲେଲୁୟା ପ୍ରିୟ ମଣ୍ଡଳୀ ସେଇ ବିଶ୍ୱାସ ଆମମାନଙ୍କର ପ୍ରଭୁ ଯୀଶୁଙ୍କ ଠାରେ ଯଥେଷ୍ଟ ସେଇ ବିଶ୍ୱାସ ଯଦି ଆମେ କରୁ ପ୍ରଭୁଙ୍କ ଠାରେ ସେଇଦିନ ଆମମାନେ ପ୍ରଭୁଙ୍କର ସନ୍ତାନ ହେଇ ପ୍ରଭୁଙ୍କ ଇଚ୍ଛାରେ ଚାଲିବା ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା କୁହନ୍ତି ଆମମାନେ ତୃତୀୟ ପଏଣ୍ଟକୁ ଦେଖିବା ମେଷ ଗୁଡ଼ିକ ତାଙ୍କର ସ୍ୱରକୁ କ'ଣ କରନ୍ତି ଜାଣନ୍ତି ଚିହ୍ନନ୍ତି ଆମମାନେ ଆଜି ଜାଣିବା ଦରକାର ଆମେ ଚିହ୍ନିବା ଶୁଣିଲୁ କ'ଣ କ'ଣ ଶୁଣିଲୁ ଆମେ ଶୁଣିବା ଚିହ୍ନିବା ଆଉ ଜାଣିବା ଶୁଣିବା ଚିହ୍ନିବା ଜାଣିବା ଏଇ ତିନୋଟି ବିଷୟକୁ ଆପଣମାନେ ବୁଝିଥାନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା ଆଉ ଈଶ୍ୱରଙ୍କୁ ଚିହ୍ନିବା ଦରକାର ଈଶ୍ୱର ଆମଙ୍କର ସ୍ୱର ଈଶ୍ୱରଙ୍କର ସ୍ୱର ଆମେ ଚିହ୍ନିବା ଦରକାର ତାପରେ ମେଷ ଗୁଡ଼ିକ ତାହାର ସ୍ୱର କ'ଣ କରନ୍ତି ଜାଣନ୍ତି ଆସନ୍ତୁ ବୋଲିବା ଜହନ 10:14 ମୁଁ ଉତ୍ତମ ମେଷ ପାଳକ ପିତା ଯେପରି ମୋତେ ଜାଣନ୍ତି ମୁଁ ପିତାଙ୍କୁ ଜାଣେ ସେହିପରି ମୁଁ ନିଜର ମେଷ ଗୁଡ଼ିକ କ'ଣ କରେ ଜାଣେ ହାଲେଲୁୟା ହାଲେଲୁୟା ମୁଁ ନିଜର ମେଷ ଗୁଡ଼ିକ ଜାଣନ୍ତି ଅର୍ଥାତ୍ ସେ ତାଙ୍କର ମେଷମାନଙ୍କୁ ଜାଣନ୍ତି ଆମେ ଯେତେ ଡ୍ରାମା କଲେ ବି ସେ ଜାଣନ୍ତି ହାଲେଲୁୟା ପ୍ରଭୁଙ୍କ ଠାରେ ଡ୍ରାମା ଚଳିବ ନାହିଁ ପ୍ରଭୁଙ୍କ ଠାରେ ଡ୍ରାମା ଚଳିବ କି ଜଣେ ନାମାନର ଧନ ସମ୍ପତ୍ତି ଯେତେବେଳେ ଜଣେ ରାଜା ଦେଉଛି ନାମାନ ଦେଉଛି କଷ୍ଟି ରୋଗକୁ ଇଲିଶାକୁ ଯେତେବେଳେ ଦେଉଛି ଇଲିଶା ମନା କଲା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଜଣେ ଗିହେଜି ସେ ଯାଇକି କ'ଣ କରୁଛି ସେଇ ଧନ ସମ୍ପତ୍ତି ସବୁ ତାଙ୍କୁ ମାଗିକି ଆମ ରାଜା ପଠେଇଲେ ଆଉ ଥରେ ଦିଅନ୍ତୁ ଆଜ୍ଞା ପ୍ରଭୁ ପଠେଇଲେ ବୋଲି ମାଗିଲା ପରେ ସେ କ'ଣ କହୁଛନ୍ତି ତୁମେ ଏ ପ୍ରକାର ଭୁଲ କରିଛ ନାମାନର କୁଷ୍ଟି ତାଙ୍କ ପାଖକୁ ଦେଇଗଲା ପ୍ରଭୁ କି ପ୍ରକାର ପରମେଶ୍ୱର ଦେଖନ୍ତୁ ଏଇ ପଦକୁ ଜାଣନ୍ତୁ ଭଲରେ ପ୍ରଭୁଙ୍କ ଠାରେ ଠକିବା ଏଇଟା ଆମେ ପାରିବା ନାହିଁ କାରଣ ସୃଷ୍ଟିକର୍ତ୍ତା ପରମେଶ୍ୱର ସର୍ବବିଦ୍ୟମାନ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ସେ ତାଙ୍କର ମେଷମାନଙ୍କର ସ୍ୱରକୁ ସେ ଶୁଣନ୍ତି ଜାଣନ୍ତି ଇଏ ମୋର ମେଷ ନାହିଁ ବୋଲି ସେଇଦିନ ନିବୁଦ୍ଧିମାନଙ୍କୁ ମଧ୍ୟ ଜାଣିଥିଲେ ସେ ତା ମନକୁ ଆଉ ହେଇଗଲେ ମାତ୍ର ମୋ ପ୍ରିୟ ମଣ୍ଡଳୀ ଆଜି ଆମମାନେ ଯୀଶୁ ଯେତେବେଳେ କହୁଛନ୍ତି ଆମମାନେ ଆଜି କେମିତି ଜାଣିବା ଦରକାର ପ୍ରଭୁଙ୍କୁ ଆମେ କେମିତି ଜାଣିବା ଦରକାର ଆଜି ଆମେ ପ୍ରଭୁଙ୍କୁ ଆମେ କେମିତି ଜାଣୁଛୁ ପ୍ରଭୁଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ପିତର ଠିଆ ହୋଇ ପେଣ୍ଟିକଷ୍ଟ ଦିବସରେ ଯୋଉ ପିତରଙ୍କୁ ପ୍ରଭୁ କହୁଛନ୍ତି ଯେ ମୋତେ କେମିତି ଲୋକମାନେ ଜାଣୁଛନ୍ତି
କେମିତି ମୋତେ କୁହନ୍ତି ସେତେବେଳେ ପିତର କହୁଛନ୍ତି କ'ଣ ବୋଲି କହୁଛନ୍ତି ତୁମେ କ'ଣ ବୋଲି କହୁଛନ୍ତି ମୋ ପ୍ରିୟ ମଣ୍ଡଳୀ ଆଜି ସେଇ ଭିତର ଯେଉଁ ଭିତର କି କହୁଛନ୍ତି ତୁମେ ଭବିଷ୍ୟତ ବକ୍ତା ବୋଲି ଲୋକମାନେ କହୁଛନ୍ତି ଆଜି ଅନେକ ଲୋକମାନେ କ'ଣ ବୋଲି କହୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ ବୋଲି କହୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଭବିଷ୍ୟତ ବକ୍ତା ବୋଲି କହୁଛନ୍ତି ଧର୍ମଗୁରୁ ବୋଲି କୁହନ୍ତି ଆମେ ଆଜି କ'ଣ କହୁଛୁ ସୁସ୍ଥକାରୀ ଦେହ ଖରାପ ହେଲେ ପ୍ରଭୁ ପ୍ରଭୁ ସେ ଆମର ଅନ୍ତଃକରଣକୁ ଜାଣନ୍ତି ହାଲେଲୁୟା ହାଲେଲୁୟା ସେ ତାଙ୍କର ମେଷମାନଙ୍କର ସ୍ୱର ଜାଣନ୍ତି ସେ ଆମକୁ ଜାଣନ୍ତି ଆମେ ଆଜି ସେଇ ଯୀଶୁଙ୍କୁ ସୁସ୍ଥକାରୀ ପ୍ରଭୁରେ ସୀମିତ ରଖିଅଛୁ সেই প্রভুকে সুস্থকারী প্রভুরে সীমিত রখুছু মো প্রিয় মন্ডলী সেই যিশু যে পরিত্রাণকর্তা সেই যিশু যে উদ্ধারকর্তা সেই যিশু যে রক্ষাকর্তা তাহা মানে ভুলি যাচ্ছু সেই যিশু যে ক্ষমাকারী সেই যিশু যে দয়াকারী আজ সেই যিশুকে মানে ভুলি যাই মানে সেই যিশুকে খালি সীমিত ভাবে সুস্থকারী ভাবে রখিছু সুস্থকারী কোন পাই আমার দেহ টিকে খারাপ হয়ে যাব আমার সমস্যায় পড়া আমার অসুবিধায় পড়া সবু টঙ্কা খরচ হেলা মেডিসিন গলা তথাপি আমি ভাল হেলু নাই বলি শেষে প্রভুঙ্ক নিকটরে টিকে আজ্ঞা প্রার্থনা করে আজ টিকে মন্ডলী সহিত আম ঘরে টিকে প্রার্থনা করতু প্রভু খালি সুস্থকারী কি आमको खाली सुस्थकारी की प्रभु आमको रक्षाकारी प्रभु आमको परित्राण देवकारी तांको ठारे आमाने रहिबा दरकार आमे सुस्थकारी हेबा पाई प्रभु को न जानु मो प्रिय मंडली सुस्थता पाइबा पाई खाली प्रभु को न जानु आमे प्रभु को से सुस्थता रे खाली सीमित न रखु प्रभु आमनकर ए प्रकार परमेश्वर ननकर उद्धार करिया पाई एक शिशु भाबरे पृथ्वी रे से जन्म ग्रहण कले से 3 दिन पर पुनरुत्थित कले क्रूसरे चढ़िले आज से मेघमाड़े से स्वर्गारोहण करियछंती आज आसीबे हालेलुया आज आसीबे से आसीबार कथा खाली सफल हेनी तीनोटी विषय सफल हे गला तीनोटी जन्म मध्य सफल हैला भाववाणी हेतिला मृत्यु मध्य सफल हैला भाववाणी हेतिला पुनरुत्थान मध्य सफल हैला भाववाणी हेतिला आउ आगमन मध्य सफल हेबा पाई जाउछि हालेलुया खाली सुस्थकारी प्रभु बोली जदि आमे तांको विश्वास रखिबा बोले से हमकु जानती स्वार्थवादी आमे स्वार्थवादी आमे स्वार्थ हेबा सकासु खाली शरीरर सुस्थता पाई खाली आमे यीशु को पाखकु जाउछु असुविधा पाई खाली यीशु को पाखकु जाउछु नाइ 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 छाड़ी दे एटा प्रभु हमरो रक्षाकारी परित्राण देवाकारी प्रभु तांको ठारे आमने भरोसा रखु सेट पाई जोनो 8 बतिस तुम्हे माने सत्य ज्ञात हेबो सेही सत्य तुमको मुक्त करिबो प्रेज द लॉर्ड सेही सत्य किए मो प्रिय मंडली सेही सत्य होछंती यीशु प्रेज द लॉर्ड यीशु कहले नाही मु पथ सत्य बोली कहले ना नाही सेही सत्य होछंती यीशु तुमे सेही यीशु को जानिबो सेही यीशु तुमको कोन करिवे पापरु मुक्त करिवे सत्यता को आनिबे तुमको रक्षा करिवे सेही दिन अंधकार अग्नि कुंडर तुमको रक्षा करिवे सेति पई सेही सत्य को तुमे जानो सेही सत्य को तुमे पाओ आज सेही सत्य परमेश्वर को आ माने खाली सुस्थकारी प्रभु बोली आज आ माने साइड करी कि रखिछु असुविधा रे सहायता करिवा प्रभु बोली आ माने जो आमे रखिछु आज जदि आ माने यीशु को एक प्रकार जानुछु आ मानकर प्रभु को जानिबार विफल आज यीशु को जदि एक प्रकार आमे ग्रहण करिछु सत्य परमेश्वर को जदि एक प्रकार भाबरे आ माने चालिछु ताले आ माने प्रभु को जानिबार विफल परित्राण हराउछु पवित्र आत्मा को द्वारा हमें चालू ना हो से ईश्वर को सुनु ना हो प्रिय मंडली प्रभु आज आमन उद्धार करिया पाई रक्षा करिया पाई आज जो कथा कहउछंती आज आमने से प्रभु कथरे विश्वास रखु आमे स्वीकार करिया पड़िबो आम जीवन रे प्रभु को निकट रे निजर पाप को स्वीकार करिया पड़िबो प्रभु को निकट रे समर्पण हेबा को पड़िबो ताले आमने रक्षा पाइबा आमन प्रभु को आमने खाली आशीर्वाद आशीर्वाद तो कोई भुवनेश्वर को घर टेकी आनी कि हाँ घर गुड़ा टेकी आनी
ध्यान করে গোটে কি আনিଥିଲୁ ରୋଷେଇ ସାମାନ ଆଣିକି ଆସିଥିଲୁ ଦେଲେ ନା ନାଇଁ ପ୍ରଭୁ ପ୍ରଭୁ ସାହାଯ୍ୟ କରିଛନ୍ତି ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିକି ଚାଲିବା ଦରକାର ଫିଲିପ ଚିତ୍ର ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। ମୋ ପ୍ରିୟ ମଣ୍ଡଳୀ ଆଜି ଯୀଶୁଙ୍କର ସୌଭାଗ୍ୟତା ହେବା ପାଇଁ ହେଲେ ଯୀଶୁଙ୍କର ସେଇ ଦୁଃଖ ଭୋଗରେ ସାମିଲ ହେବା ଦରକାର ହାଲେଲୁୟା ଜଣେ ବିଶ୍ୱାସୀ ଯୀଶୁଙ୍କର ଦୁଃଖ ଭୋଗରେ ସାମିଲ ହେବା ଦରକାର ଆଜି ପ୍ରଭୁଙ୍କ ନାମରେ ତାଡ଼ନା ଆସିବ ଦୁଃଖ ଆସିବ ନିନ୍ଦା ଆସିବ ସେଇ ସମସ୍ତ ବିଷୟରେ ଆମମାନେ ସାମିଲ ହେବା ହାଲେଲୁୟା ସତ୍ୟଙ୍କ ମୈଶକ ବେଦନାକୁ ତାଡ଼ନା ଆସିଲା ନା ନାହିଁ ଦାନିଏଲକୁ ତାଡ଼ନା ଆସିଲା ନା ନାହିଁ ନୋହଙ୍କୁ ତାଡ଼ନା ଆସିଲା ନା ନାହିଁ ଏ ସମସ୍ତ ତାଡ଼ନାରେ ସେମାନେ ସହ୍ୟ କଲେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ ସ୍ୱର୍ଗ ରାଜ୍ୟ ସେମାନଙ୍କର ଆଜି ସେଇ ତାଡ଼ନାରେ ସାମିଲ ହେବା ପ୍ରଭୁଙ୍କ ନିମନ୍ତେ ଯଦି ତାଡ଼ନା ଆସୁଛି ପ୍ରଭୁଙ୍କ ନିମନ୍ତେ ଯଦି ଦୁଃଖ ଆସୁଛି ପ୍ରଭୁଙ୍କ ନାମରେ ଯଦି ଆମର ଅଭାବ ଆସୁଛି ପ୍ରତିକୂଳ ପରିସ୍ଥିତି ଆସୁଛି ଆମମାନେ ଠିଆ ହେବା ପ୍ରଭୁଙ୍କ ଠାରେ ଭରସା ରଖିକି ଚାଲିବା ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ହୁଏତ ଜଗତରେ ଆମମାନେ ଯଦି ସେହି ପ୍ରକାର କି ଆମମାନେ ଜଗତକୁ ଚାଲିଯିବା କିନ୍ତୁ ପ୍ରଭୁଙ୍କ ରାଜ୍ୟରେ ରକ୍ଷା ପାଇବା ହାଲେଲୁୟା ହାଲେଲୁୟା ପ୍ରଭୁଙ୍କ ଠାରେ ଆମମାନେ ବିଶ୍ୱସ୍ତ ହେବା ସେଥିପାଇଁ ଆମେ ତିନୋଟି ବିଷୟ ଶୁଣିଲୁ ମୁଁ ଆପଣମାନଙ୍କୁ କହିଲା ପରି ଆଜି ସମୟ ବି ହେଇଗଲା ଯେ ମେଷ ଗୁଡ଼ିକ ତାହାର ସ୍ୱର ଶୁଣନ୍ତି ସେମାନେ ତାହାର ସ୍ୱର ଚିହ୍ନନ୍ତି ମେଷ ଗୁଡ଼ିକ ତାହାକୁ ଜାଣନ୍ତି ଆଜି ଆମମାନେ ପ୍ରଭୁଙ୍କର ସ୍ୱରକୁ ଶୁଣିବା ଚିହ୍ନିବା ଏବଂ ଜାଣିବା ପ୍ରଭୁ ଆମକୁ ଜାଣନ୍ତି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିକି ଡ୍ରାମା କରିବା ନାହିଁ ପ୍ରଭୁଙ୍କ ଠାରେ ଉପାସନା କରିକି ଡ୍ରାମା କରିବା ନାହିଁ ସତ୍ୟ ପରମେଶ୍ୱରକୁ ଜାଣୁ ଚନ୍ଦ୍ରକ ମତ୍ସ୍ୟ ଅବେଦନକ ଯେମିତି ଜାଣିଥିଲେ ସେଇ ପ୍ରକାର ଜାଣୁ ପ୍ରଭୁ ଅଗ୍ନିରୁ ସେମାନଙ୍କୁ ରକ୍ଷା କଲେ ହାଲେଲୁୟା 70 ଜଣ ସେମାନଙ୍କୁ ଅଗ୍ନିରେ ପକାଇଥିଲେ କେତେ ଜଣ 70 ଜଣ ମାତ୍ର 70 ଜଣ ଜଣେ ବି ବଞ୍ଚିଲେ ସେଇ 3 ଜଣ ବ୍ୟକ୍ତି ମାତ୍ର ସେଇ ନିଆଁରେ ପୁରା ସମୁଦ୍ରରେ ପହଁରିଲା ପରି ଖେଳୁଛନ୍ତି ଆଉ ତାଙ୍କ ସହିତ କିଏ ଅଛି ସ୍ୱୟଂ ପ୍ରଭୁ ଅଛନ୍ତି ହାଲେଲୁୟା ସେଇ ପରମେଶ୍ୱରଙ୍କୁ ଆମମାନେ ସାଧାରଣ ଭାବରେ ସୁସ୍ଥକାରୀ ଖାଲି ଭାବରେ ରଖିଥାଉ ସେଇ ପରମେଶ୍ୱରଙ୍କୁ ଖାଲି ଆଶୀର୍ବାଦ କର୍ତ୍ତା ବୋଲି ଆମେ ରଖିଥାଉ ସେଇ ପରମେଶ୍ୱରଙ୍କୁ କିନ୍ତୁ ପରିତ୍ରାଣ କର୍ତ୍ତା ବୋଲି ଆମେ ରଖିନଥାଉ ସେଇ ପରମେଶ୍ୱରଙ୍କୁ ଆଜି ଆମମାନେ ସ୍ୱର୍ଗରେ ଆମକୁ ସୁଯୋଗ ଦେବେ ରହିବା ପାଇଁ ସ୍ଥାନ ଦେବେ ତାହା ଆମେ ରଖିନଥାଉ ସେଇ ପ୍ରଭୁକୁ ଆଜି ସେଥିପାଇଁ ଆମମାନେ ସେଇ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖୁ ଆମମାନେ ସେଇ ପ୍ରଭୁଙ୍କ ଠାରେ ଭରସା ରଖୁ ସେଇ ପ୍ରଭୁ ଆମକୁ ସାହାଯ୍ୟ କରିବେ ପ୍ରଭୁ ଏ ବାକ୍ୟରୁ ଆମକୁ ଆଶୀର୍ବାଦ କରନ୍ତୁ ଆମେନ୍।